ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସେଇ ଗାଉଁଲି ବୋହୁ ମମିତା। ତ ମୁଇଁ ଆଜି ଚାଲି ଆସିଲି ଜମି ଆଡ଼େ ବୁଲି ଟିକେ। ତ ଦେଖିଦେଲି ଯେ ଇନ୍ଦା ଫିଲ୍ ହେଲା ଯେନ୍ତାକି ଆମର୍ ଗାଁଟା ଗୁଟେ ମରୁଭୂମି ପାଲଟି ଯାଇଛି। ଆମେମାନେ ବହୁତ ଆଶା ନେଇକି ଧାନ ବୁଣି ଦେଇଥିନୁ। କିଏ କିଏ ତ ପଢ଼ା ବି ପକେଇ ଦେଇଥିଲେ, କାହିଁକିନା ଆମର ଆଶା ଥିଲା କି ବର୍ଷା ହେବା ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର୍ ଗାଁରେ ବର୍ଷା ଟିକେ ବି ହେଇନାହିଁ। ପୁରା ମନଟା ବାଧି ଯାଉଛି, କାହିଁକିନା ଯେନ୍ ବିହନ ଧାନ ଗୁଡ଼ାକେ ଆମେ କିଣିଥିନୁ, କେତେ ଦାମ ଦେଇ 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 କିଣିଥିନୁ, କିନ୍ତୁ ଆମେ ବୁଣି ସିନା ଦେନୁ, ପଢ଼ା ସିନା ପକେଇଦେନୁ, କିନ୍ତୁ ବର୍ଷା ଟିକେ ବି ନାଇଁ ଦେଲା। ସବୁଠୁ ବଡ଼ ଦୁଃଖର କଥା କାଣା ଜାଣିଛନ୍ ଆପଣମାନେ? ଆମର ପଞ୍ଚାୟତରେ କୌଣସି ମେଗା ପ୍ରୋଜେକ୍ଟ, ସ୍ଥାୟୀ ଜଳସେଚନ ବ୍ୟବସ୍ଥା ବି ନାହିଁ। ଯଦି ଥିତା ବୋଇଲେ ଆମେ ସେଇ ଦ୍ୱାରା ବି ଆମେ ଚାଷ କରିପାରତୁ। ଆମେ ଚାଷୀ ଭାଇ ଭଉଣୀମାନେ ଆଉ କାହାର ଉପରେ ବିଶ୍ୱାସ କରମୁ, ଭରସା କରମୁ? ଗୋଟେ ହିଁ ଆଶା ଭରସା, ଆକାଶକେ ହିଁ ଚାହିଁ ରହିମୁ କି କେବେ ବର୍ଷା ଦେବା ବୋଲି। ଆମର ଦାବି କି ଆମର ଅଞ୍ଚଳରେ ଶୀଘ୍ର ଜଳସେଚନ ବ୍ୟବସ୍ଥା ଓ ମେଗା ପ୍ରୋଜେକ୍ଟର ବ୍ୟବସ୍ଥା କରାଯାଉ। ଏଇ ଭିଡ଼ିଓକେ ଅଧିକରୁ ଅଧିକ ସେୟାର କରନ୍, ତାକି ଆମର ଚାଷୀ ଭାଇଙ୍କର ଏଇ ଦୁଃଖ ଦାୟିତ୍ୱବାହୀ ଲୋକଙ୍କ ମଧ୍ୟରେ ପହଞ୍ଚି ପାରିବ। ଆଜିର ମୋର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଦୟାକରି ମୋର ପେଜ୍କୁ ଫଲୋ କରିଦେବେ। ଆଉ କାହାର ପଟେ ଏନ୍ତା ବର୍ଷା ହେଉଛି କି ନାଇଁ ହେଉଛି, କମେଣ୍ଟ